ଶୁଣିବା ପାଇଁ ଚାହୁଁଛି ଯାଉଛି ଯେ 24 ତାରିଖ ଦିନ ତାଙ୍କର ଚିଫ୍ ମିନିଷ୍ଟରଙ୍କର କିଏ ଗୋଟେ ଆସୁଛନ୍ତି ଏଇଠିକି, ସିଏ ଆସିକି ଇନାଗୁରେସନ୍ କରିବେ ଗୋପାଳପୁରରେ, ସିଏ ଆସିକି ଏଠି ଡିଷ୍ଟ୍ରିବ୍ୟୁସନ୍ କରିବେ SHG ଗ୍ରୁପ୍ର। ମୁଁ ବି ସେଦିନ ଆସିବି ସେ ପ୍ରୋଗ୍ରାମ, ଯେହେତୁ ସରକାରୀ କାର୍ଯ୍ୟକ୍ରମ, ନୋ ଫୋର୍ସ ଆନ୍ ଏର୍ଥ କ୍ୟାନ୍ ଷ୍ଟପ୍ ମି ଟୁ ଆଟେଣ୍ଡ ଦି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଆଜ୍ ଏ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ ଅଫ୍ ପିପୁଲ୍ସ ବାଇ ଦି ପିପୁଲ୍ ଅଫ୍ ଦି ଗୋପାଳପୁର ଇନ୍ 2019। ସୋ ମୁଁ ସେଦିନ ପ୍ରୋଗ୍ରାମ ଆସିବି, ସେଦିନ କଲେକ୍ଟର, SP, ତାଙ୍କ DG ଆଉ ଚିଫ୍ ସେକ୍ରେଟେରୀ ଆଣ୍ଡ ତାଙ୍କ ଚିଫ୍ ମିନିଷ୍ଟର କଥା ବୁଝିବା। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନିଶାନାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ପ୍ରଦୀପଙ୍କ ଟାର୍ଗେଟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ, 5G ଉପରେ ବିଶ୍ୱ ଓଗାଳିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ପ୍ରଦୀପ କହିଲେ 5G ନୁହେଁ 5D। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ ବର୍ଷିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ସମ୍ବିଧାନର କଥା କହି ସିଧା ସିଧା 5G ସଚିବଙ୍କୁ ଟାର୍ଗେଟ କରିଛନ୍ତି BJDରୁ ବହିଷ୍କୃତ ହୋଇଥିବା ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଆଉ ସିଧା ସିଧା ଚ୍ୟାଲେଞ୍ଜ ଦେଇଛନ୍ତି ଗୋପାଳପୁରର ଏହି ପାୱାରଫୁଲ ବିଧାୟକ। ଆସନ୍ତା 24 ତାରିଖରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦେବେ ବୋଲି ପ୍ରକାଶ କରିଛନ୍ତି, ଆଉ କହିଛନ୍ତି 5G ଯେଉଁ ବାହାସ୍ଫୋଟ ମରାଯାଉଛି ତାହା ଏବେ 5D ପରିଣତ ହୋଇଯାଇଛି। କ'ଣ 5T କରୁଛନ୍ତି, ମୁଁ ଦେଖିଲି 7D ହେଇଗଲାଣି। 5T ଇକ୍ୱାଲ ଟୁ 7D, ଗୋଟେ ହେଲା ଦାଦନ, 5T ପ୍ରଡ୍ୟୁସର୍ସ ଦାଦନ ଶ୍ରମିକ ଲୋକ ବାହାର, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଗଞ୍ଜାମ ଜିଲ୍ଲାରେ ଯାଇକି ବାହାର ରାଜ୍ୟରେ ମରୁଛନ୍ତି, ତା'ର କିଛି ଉତ୍ତର ସଲ୍ୟୁସନ୍ ନାହିଁ। ଦ୍ୱିତୀୟ ହେଲା ଦୁର୍ନୀତି, କରପ୍ସନ୍ ଏଭ୍ରି ସେଣ୍ଟର, ବ୍ଲକରେ ତ କୁହନି ଗଲା, କେଉଁ ଗୋଟେ ଅନୁଷ୍ଠାନ ନାହିଁ ଯେଉଁଠି ବିନା ପଇସାରେ କାରବାର ହେଉଛି। କମିଶନ, କଲେକ୍ସନ୍ ଆଣ୍ଡ କରପ୍ସନ୍ ଆର୍ ଦ 3 ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଇଟା ଦୁର୍ନୀତିର। ତୃତୀୟ କଥା ହେଲା ଦାରିଦ୍ର୍ୟ, ପଭର୍ଟି, ମଡ଼ର୍ଣ୍ଣ ପ୍ରଭର୍ଟି। ଯେଉଁ ମଡ଼ର୍ଣ୍ଣ ପ୍ରଭର୍ଟି ହେଲା ଆଧୁନିକ ଗରିବୀର ଯେଉଁ ଅବସ୍ଥା ଅଛି, ଆଜି ଗୋଟେ ଲୋକକୁ ସେମାନେ କହିଲେ BPL ଥିଲା, କାଲି ସକାଳେ କହିଦେଲେ ତୁମେ APL ହୋଇଗଲ, କିନ୍ତୁ ହଠାତ୍ ଦେଖିଲା ବେଳେ ଗୋଟେ ମେଡ଼ିକାଲ କେସ୍ରେ ପଡ଼ିଲେ 10 ଲକ୍ଷ, 8 ଲକ୍ଷ, 15 ଲକ୍ଷ ଖର୍ଚ୍ଚ ହେଉଛି, ଆଙ୍କର 5 ଲକ୍ଷ ସ୍କିପ୍ ଦିଆ ଅଛି, ସେ ହଠାତ୍ ସେ ଲୋକଟା ଆଉ 10 ଲକ୍ଷ ବାକି କଲା ବେଳକୁ ସେ BPL ନାହିଁ, ବିଲୋ BPL ହୋଇଯାଉଛି। ସାର୍ କିନ୍ତୁ କହୁଛନ୍ତି, ଆମ ସାର୍ କହୁଛନ୍ତି ଓଡ଼ିଶା ବହୁତ ଆଗେ ମେ ହେ, ଆଗେ ବି ନାହିଁ ସାର୍, ବହୁତ ପିଛେ ହୋ ଗିଆ, ଆପ୍ ତ ବାହାରତେ ନିକଲତେ ନାହିଁ ହେ। ସୋ ସେ ତୃତୀୟ ହେଲା ଦାରିଦ୍ର୍ୟ, ଫୋର୍ଥ ହେଲା ଦୁଷ୍କର୍ମ। ଆଜି 86,000 ଝିଅ ଓଡ଼ିଶା ପ୍ରଦେଶରୁ ଗାୟବ ହୋଇଯାଇଛନ୍ତି, 86,000 ଝିଅ ଓଡ଼ିଶା ପ୍ରଦେଶରୁ କୁଆଡ଼େ ଗାୟବ ହୋଇଛନ୍ତି ସରକାରଙ୍କ ପାଖରେ ତଥ୍ୟ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 5G ସଚିବଙ୍କୁ ଟାର୍ଗେଟ କରିଛନ୍ତି ତା ନୁହେଁ, ବରଂ ଜିଲ୍ଲାପାଳଙ୍କ ଉପରେ ବର୍ଷିଛନ୍ତି ପ୍ରଦୀପ। ସେ କହିଛନ୍ତି ଜିଲ୍ଲାର 13 ଜଣ ବିଧାୟକଙ୍କ ପାଇଁ ଗୋଟିଏ ନିୟମ ଥିବାବେଳେ ଆଉ ଜଣଙ୍କ ପାଇଁ ଆଉ ଏକ ନିୟମ କାହିଁକି। MLA ଲ୍ୟାଣ୍ଡ ଫଣ୍ଡ ମଞ୍ଜୁରୀକୁ ନେଇ ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ବର୍ଷିଛନ୍ତି ପ୍ରଦୀପ। ଦି ଫଣ୍ଡାମେଣ୍ଟାଲ କ୍ୱେଶ୍ଚିନ୍ ଇଜ୍ ଦାଟ ଯେ MLAଙ୍କର ଯେଉଁ MLA ଲାର୍ଡକୁ ଗଞ୍ଜାମ ଜିଲ୍ଲାରେ 13 ଜଣ ବିଧାୟକ ଅଛନ୍ତି, 12 ଜଣ ବିଧାୟକଙ୍କର ସେଇ ପ୍ରସ୍ତାବକୁ କଲେକ୍ଟର ଗଞ୍ଜାମ ଅନୁମୋଦନ କରୁଛନ୍ତି, ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରସ୍ତାବକୁ ଅନୁମୋଦନ କରୁନାହାନ୍ତି, ବିଭିନ୍ନ କାରଣ ଦେଖାଉଛନ୍ତି। ପ୍ରଶ୍ନ ଉଠୁଛି ଯେ ଦିବ୍ୟଜ୍ୟୋତି ବାବୁ ଯେଉଁ ଜିଲ୍ଲାପାଳ ଅଛନ୍ତି, ସେ ସବୁବେଳେ ଜିଲ୍ଲାପାଳ ରହିବେ ନାହିଁ, ସେ କିଛି ସମୟ ଆସିଛନ୍ତି, କିନ୍ତୁ ଜିଲ୍ଲାପାଳ ଅନୁଷ୍ଠାନଟା ଯେଉଁ ଜିଲ୍ଲାର ଅଛି, ଜିଲ୍ଲାପାଳ ଯେଉଁ ଗଞ୍ଜାମ ଜିଲ୍ଲାପାଳ ବୋଲି ଯେଉଁ ଲୋକ ତାଙ୍କୁ ମାନ୍ୟତା ଦେଇ ସମ୍ବିଧାନ ବ୍ୟବସ୍ଥା ଅନୁସାରେ ତାଙ୍କୁ ଯେଉଁ ଅଧିକାର ଦେଇଛନ୍ତି ଯେ ଜିଲ୍ଲାକୁ ଚଳେଇବା, ଜିଲ୍ଲାକୁ ନିରପେକ୍ଷ ନ୍ୟାୟ ଦେବା, ସେଇଟା ଜିଲ୍ଲାପାଳ ଅନୁଷ୍ଠାନ ଉପରେ ପ୍ରଶ୍ନ ଉଠୁଛି, ତାଙ୍କର ବ୍ୟକ୍ତିତ୍ୱ କ୍ୟାରେକ୍ଟର ଉପରେ ପ୍ରଶ୍ନ ଉଠୁଛି। ଏଇଟା ମୋର କିଛି ହୋଇଯିବନି କି 2 କୋଟି 3 କୋଟି ଟଙ୍କା କିଛି ସମୟ ବନ୍ଦ ହୋଇଗଲେ ତା'ର ଅଞ୍ଚଳର କିଛି ଲୋକ ଏକ ଅବସ୍ଥା ହୋଇଯିବେ ନାହିଁ, କିନ୍ତୁ କ୍ୱେଶ୍ଚିନ୍ ହେଲା ଯେ ଗଣତନ୍ତ୍ର ପଦ୍ଧତିଟା ଯାହା ରହିଛି, ଜିଲ୍ଲାପାଳ ଅନୁଷ୍ଠାନର ଯେଉଁ କର୍ତ୍ତୃତ୍ୱ ରହିଛି, ତାଙ୍କର କ୍ୟାରେକ୍ଟର ଥାଏ, ଗୋଟେ ଇନଷ୍ଟିଟ୍ୟୁସନ୍ର ଯେଉଁ କ୍ୟାରେକ୍ଟର ଥାଏ, ସେ କ୍ୟାରେକ୍ଟରଟାକୁ ସେ ନିଜେ କାହିଁକି ନିଜ ହାତରେ ମାରୁଛନ୍ତି, ଲୋକଙ୍କ ଆଗରେ ନିଜକୁ ଗୋଟେ ଅଲଗା ପରିଚୟ ଦେଉଛନ୍ତି, ସେଇଟା ସିଏ ନିଜେ ବୁଝିବା ଉଚିତ।
आगकु साधारण निर्वाचन थिबाबेले एबेठारु पद्मतुल आरंभ करि दैछंती विगत दिनरे बीजेडी रो पावरफुल थिबा प्रदीप पाणिग्राही। प्रदीप को ए भूमिका आगकु केउ रूप नेउछि ता आगामी दिनरे स्पष्ट होइबो। गोजामरु पीतांबर नाकक रिपोर्ट, अर्गस न्यूज़।